ଓ ମଣ୍ଡାଖିଆ ଅସୁର। ଭୀମ ଓ ମଣ୍ଡାଖିଆ ଅସୁର। ଭୀମ ଓ ମଣ୍ଡାଖିଆ ଅସୁର। ଜଙ୍ଗଲରେ ଅସୁରଟିଏ ରହୁଥିଲା। ହାତ ବାନ୍ଧିକି ବସିବା ଆଉ ଶୁଣିବା। ଜଙ୍ଗଲରେ ଅସୁରଟିଏ ରହୁଥିଲା। ସେ ରାତିରେ ଗାଁ ଭିତରକୁ ପଶି ମଣିଷମାନଙ୍କୁ ମାରିକିରି ଖାଇ ଦେଉଥିଲା। ବୁଝିଲ ପିଲେ? ତାପରେ ରାତି ହେଲେ ଗାଁ ଲୋକମାନେ ଡରିକିରି କବାଟ ବନ୍ଦ କରିଦେଉଥିଲେ ଆଉ ଖୋଲୁ ନଥିଲେ ରାତିରେ। ବୁଝିହେଲା? ଦିନେ ଗାଁରେ ଲୋକମାନେ ସଭା କଲେ। ହାତ ବାନ୍ଧିକିରି ବସ। ସଭା କଲେ। ସଭା ପରେ ଅସୁରକୁ କହିଲେ, ଆମେ ପ୍ରତିଦିନ ପାଳି କରି ତୁମ ପାଖକୁ କ'ଣ ପଠେଇବା? ମଣ୍ଡା ପିଠା ପଠେଇ ଦେବୁ। ତୁମେ ଗାଁରେ ପଶି ଲୋକମାନଙ୍କୁ ହଇରାଣ କର ନାହିଁ। ଅସୁର ଲୋକମାନଙ୍କ କଥାରେ ରାଜି ହେଲା। ଆଉ ଲୋକମାନେ ପାଳି କରି ପ୍ରତିଦିନ ଶଗଡ଼େ ଲେଖାଏଁ ମଣ୍ଡା ପିଠା ପଠାଇଲେ। ହେଲା? ତାପରେ ଅସୁର ଶଗଡ଼ ଯାକ ମଣ୍ଡା ପିଠା ସହିତ ପିଠା ନେଇଥିବା ଲୋକଙ୍କୁ ମଧ୍ୟ ଖାଇ ଦେଉଥିଲା। କ'ଣ କରୁଥିଲା? ଯିଏ ଶଗଡ଼ ଗାଡ଼ି ଦେଖିଛ ନା? ଏଇ ଦେଖିବା ଶଗଡ଼ ଗାଡ଼ି ଦେଖିବା। ଏଇଟା ଦେଖୁଛ? ଏଇଟା ଶଗଡ଼ ଗାଡ଼ି। ଏ ଶଗଡ଼ ଗାଡ଼ିରେ ମଣ୍ଡା ପିଠା ଅସୁରକୁ ନେଇ ଦିଆ ହେଉଥିଲା। ହେଲା? ତ ସେ ଶଗଡ଼ ଗାଡ଼ିରେ ଯିଏ ନେଉଥିଲା ଶଗଡ଼ ଗାଡ଼ିରେ ମଣ୍ଡା ତାକୁ ମଧ୍ୟ ଖାଇ ଦେଉଥିଲା। ତାପରେ କ'ଣ ହେଇଛି? ଦିନେ ଜଣେ ଗରିବ ବୁଢ଼ୀର ପାଲି ପଡ଼ିଲା। ଏଇ ବୁଢ଼ୀ ଏଇ ଧଳା ଶାଢ଼ୀ ପିନ୍ଧିଛି ନା? ଏଇ ବୁଢ଼ୀର ପାଲି ପଡ଼ିଲା। ଏଇ ବୁଢ଼ୀର ପାଲି ପଡ଼ିଲା। ହଉ ବସିଯିବା। ତାର ଗୋଟିଏ ବୋଲି ପୁଅ ଥିଲା। ପୁଅ ପିଠା ନେଇ ଜଙ୍ଗଲକୁ ଗଲେ ଅସୁର ତାକୁ ଖାଇଯିବ। ଦିନେ ସେ ଗରିବ ବୁଢ଼ୀର ପାଲି ପଡ଼ିଲା। ତାର ଗୋଟିଏ ବୋଲି ପୁଅ ପିଠା ନେଇ ଜଙ୍ଗଲକୁ ଗଲେ ଅସୁର ତାକୁ ଖାଇଦେବ। ହଁ କି ନେଇ? ଅସୁର ତାକୁ ଖାଇଯିବ। ଏ କଥା ଭାବି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ସେ ମନ ଦୁଃଖରେ କାନ୍ଦୁଥିଲା। ସେ ଗାଁରେ ପାଣ୍ଡବ 5 ଭାଇ ରହୁଥିଲେ। ତ ବୁଢ଼ୀ କାନ୍ଦ ଶୁଣି ଭୀମ କହିଲେ, ମାଉସୀ ତୁମେ କାନ୍ଦ ନା। ତୁମ ପୁଅ ବଦଳରେ ମୁଁ ପିଠା ଶଗଡ଼ ନେଇ ବଣକୁ ଯିବି। ହେଲା? ସେ କହିଲେ 5 ଭାଇ ଭିତରୁ ଭୀମ କହିଲେ ଏଇଟା। ତା ପରଦିନ ଶଗଡ଼ରେ ମଣ୍ଡା ପିଠା ଧରି ଭୀମ ଜଙ୍ଗଲକୁ ଗଲେ। ହଁ କି ନାଇଁ? ସେ ବାଟ ଯାକ ଗୋଟିଏ ଲେଖାଏଁ ମଣ୍ଡା ପିଠା ଖାଉଥିଲେ ଆଉ ଟିକେ ଚାଲୁଥିଲେ। ଆଉ ଗୋଟେ ଲେଖାଏଁ ମଣ୍ଡା ପିଠା ଖାଇ ସବୁ ସେ ଅସୁର ପାଖକୁ ପହଞ୍ଚିଲା ବେଳକୁ ସବୁ ମଣ୍ଡା ପିଠା ଯାକ ସରିଗଲା। ଶଗଡ଼ରେ ମଣ୍ଡା ପିଠା ନଥିବା ଦେଖି ଅସୁର ଦାନ୍ତ କଡ଼ ହେଇଗଲା। ଅସୁର ଦାନ୍ତ କଡ଼ମଡ଼ କରି ଲାଗିଗଲା। ଗର୍ଜନ କରି ଭୀମକୁ ଖାଇବା ପାଇଁ ମାଡ଼ି ଆସିଲା। ଅସୁର ମଣିଷକୁ ତ ଖାଇ ଦେଉଥିଲା, ସେ ଭୀମକୁ ଖାଇଦେବ। ଯେତେବେଳେ ମାଡ଼ି ଆସିଲା, ଅସୁର ସହ ଲଢ଼େଇ କରି ତାକୁ ଭୀମ ମାରିଦେଲେ। ଅସୁରକୁ ମାରିଦେବାରୁ ଗାଁ ଲୋକେ ଭୀମକୁ ଖୁବ୍ ଆଦର କଲେ, ଖୁବ୍ ଖୁସି ହେଇଗଲେ। ଯାହା ହଉ ଅସୁରକୁ ସେ ମାରିଦେଲା ବୋଲି। ସେହିଦିନ ଠାରୁ ଗାଁ ଲୋକେ ମନ ଖୁସିରେ ରହିଲେ। ଆଉ ଅସୁରର ଡର ସେମାନଙ୍କୁ ରହିଲା ନାହିଁ। ବୁଝିହେଲା? ଗପଟିର ନାଁ କ'ଣ ପିଲେ? ଭୀମ ଓ ମଣ୍ଡାଖିଆ ଅସୁର। କାଲି ଘରେ ଅଭ୍ୟାସ କରିକି ଆସିଥିବ ଆଉ ଏଠି କହିବ ଅସୁର ଗପ। ହେଲା? ଏଇଟା କାଲି କହିଦେବା। ଏଇଟା ହେଉଛି ଭକ୍ତ ପ୍ରହ୍ଲାଦର ଗପ। ଏଇଟା ଆମେ କାଲି କହିବା।